न्यूज ब्रेकिंग को आपन को स्वागत करछु मु स्मृति लग्ना राज्यर वर्तमान र सबुठु चर्चित खबर हेउची सोमेरंजन मृत्यु मामला एवं तांको हत्या करा जैछि ए अभिजोग परिवार लोक सौम्यंक परिवार लोक डे 1 रो आणुछंती एथिरे संप्रुक्ति रहिछि विद्या भारतींकर एवं डीएफओंकर डीएफओंक सहित तांकर माने विद्या भारतींकर अनैतिक संपर्क रहिथिला एहाकु सौम्य देखिथिले परवर्ती समय रे तांकु षडयंत्र करी हत्या कर दिया जैछि ए खबर बारंबार सामना को आसीथिला एहाकु नै परिवार लोक प्रतिक्रिया देथिले सौम्यंक मामू देथिले सौम्यंक मां देथिले तांको बापा देथिले तांको भाई देथिले सेते पर्यंत विद्या भारती एकदम चुप रहिथिले गणमाध्यम सामना रे किछि प्रतिक्रिया रखि नथिले तांको परिवार लोक मध्य 3 दिन धरि किछि प्रतिक्रिया दे नथिले एवं काली ऑल सडन घटना एक नुवा मोड नैछि विद्या भारतींक कहबा कथा जे सौम्यंकर अन्य जने झियो सहित संपर्क रहिथिला एहाकु से देखिथिले जेतेले मोबाइल ले चैट करथिले एवं थरे कथा मध्य से होथिले विद्या भारती पचारिया पय चेष्टा कले से झियो जणक किए किंतु सौम्य किछि कहिले नाही किंतु एबे पर्यंत किछि कहु नथिले ऑल सडन एमिति एक रिएक्शन काहे कि देले ताकुने मध्य चर्चा होईची सबुठो गुरुत्वपूर्ण कथा होउची एबे पर्यंत डीएफओ को काहे कि पचरा उचरा करा गला नाही जदि डीएफओ को बाबद रे एत्ते मात्रा रे अभिजोग आसुची एबे पर्यंत पुलिस तांकु थरुटी हेले तदंत परिसरभुक्त करि नाही थरुटी हेले प्रश्न करि नाही एवं सौम्यंक परिवार को पुलिस जाईची तांकु पचरा उचरा करिची विद्यांक परिवार को जाईची तांकु पचरा उचरा करिची एवं काहेकि डीएफओ को वर्तमान सुधा पचरा उचरा करा गला नाही आपण जानिछंती हम प्रतिनिधि मध्य काली कहुतले जे डीएफओ को कार्यालय सामना को जाईथिले घटना घटिबा दिन थारु डीएफओ कार्यालय को आसु नहंती किंतु घटना को 8 दिन बितीथिले भी पुलिस काहेकि तांकर बयान रेकॉर्ड करा नाही पर्याप्त परिमाण रो समय देइछि कि पुलिस तांकु ए प्रश्न मध्य साधारण रे उठिछि विशेष भाव रे सोशल मीडिया रे ए कथा को नै कि जोर चर्चा जे काहीं किभली परिस्थिति रे एमती एक घटना घटिला तेबे आपण देखुछंती किभली भाबरे विद्या भारती सौम्यंकर ऑडियो वायरल होईची से ऑडियो ऊपर आमे नजर पकेबा जोठी विद्या काउंटर अटैक करिछंती बा विद्या गतकाली जो कथा कहिछंती सौम्यंक सहित अन्य एक झियोर संपर्क थिला जो ऑडियो वायरल होईची से ऑडियो रे किछि मात्रा रे कथा कटाकटी सौम्य एवं विद्यांक भितरे सुनिबाकु मिलछि गोटे पक्षरे विद्या कहुछंती जे मो स्वामी को सहित मोर खूब भल संपर्क थिला अपर पक्षरे कहुछंती स्वामी को आउ एक झियो सहित संपर्क थिला जदि स्वामी को आउ एक झियो सहित संपर्क थिला तेबे तांको भितरे एवं विद्यांक भितरे केमिति संपर्क भल होई पारे ए प्रश्न मध्य सामना को आसुची आमे नजर पकेबा जो ऑडियो वायरल होईची जो ऑडियो को नै वर्तमान चर्चा जोर होईची से ऑडियो रे सौम्य एवं विद्यांक भितरे कोन कथावार्ता चलिछि नजर पकेबा तुमर तो सहित रिलेशन नाही मो रिलेशन अच्छी प्रमाण कर देबी तो मोबाइल टा देले तुम फ्रंट रे करियो तुम बिहाइंड किछि करियो एट तुम बसियो मो बसियो तुम फ्रंट रे करियो तुम मोर का सहित तो किछि रिलेशन नाही जे तुम प्रमाण करि परियो तुम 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 हिसाब रे जारी सन मोबाइल न देले किन प्रमाण करियो मोबाइल किन देबी नंबर दे दे ना नंबर नै मते मोबाइल टा मोबाइल देबी नै नंबर दे ए ऑडियो आपण सुनिले किभली भाबरे सौम्यंक सहित विद्यांकर कथा कटाकटी चालीथला मते कहंतु जदि विद्या भारती कहउछंती जे स्वामींक सहित संपर्क खूब भल थिला आम दुई जणक भितरे किछि भी असुविधा नथिला परिवार सहित मध्य संपर्क खूब भल थिला तेबे किभली भाबरे कहउछंती जे स्वामींकर अन्य एक झियो सहित संपर्क थिला जदि स्वामींकर अन्य कोनोसी झियो सहित संपर्क थिला तेबे स्वामी स्त्रीक भितरे संपर्क बहुत भल किभली हेबो ए प्रश्न साधारण रे सामना को आसुची वर्तमान एक लेटर आमे नजर पकेबा जो लेटर बा जो चिट्ठी वर्तमान समय रे वायरल होईची ए चिट्ठी देखंतु कुहा जाउची या विद्या भारतींक चिट्ठी आई हेट यू द मोस्ट इन द वर्ल्ड माने मु सबुठु अधिक घृणा तुमको करे प्लीज गॉड पार्डन मी फॉर ऑल माय मिस्टेक्स एटलीस्ट प्लीज डू नॉट स्पॉइल माय लाइफ मोर सब भूल पाई मते क्षमा कर दियंतु भगवान किंतु मते जीवन नष्ट मोर करंतु नाही एवं ए कथा मध्ये लिखिछंती आई हेट दिस मैन इवन हेट कंबाइन माय नेम विथ हिज नेम माने मु तांको एते घृणा करूची जे मो ना सहित तांको ना जोडीबा पाई मध्ये मते खराब लागुची मु घृणा करूची एवं तापरे लिखिछंती छी छी गोटे डिसीजन केमिति लाइफ को स्पॉइल कर दिए ये होची तार उदाहरण एवं एंड आई स्पॉइल्ड माय लाइफ फॉर ऑल माय दिस स्टूपिड डिसीजन प्लीज मते क्षमा कर दियंतु
ତା ସହିତ ମଧ୍ୟ ଏକଥା ଲେଖିଛନ୍ତି ଯେ ଜୀବନ ସାରା ପାଇଁ ମୋର କଷ୍ଟ, ମୁଁ କାହାକୁ କିଛି କଷ୍ଟ ଦେଇନି ବା ଦୁଃଖ ଦେଇନି, କିନ୍ତୁ ମୋ ମୋ ସହିତ ଏମିତି କ'ଣ ପାଇଁ। ଏ ଚିଠିରୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଛନ୍ତି ଯେ କିଭଳି ଭାବରେ ବିଦ୍ୟା ଲେଖିଛନ୍ତି, ଏ ଚିଠି ବିଦ୍ୟା ଲେଖିଛନ୍ତି ବୋଲି କୁହାଯାଉଛି ଏବଂ ସୌମ୍ୟଙ୍କୁ କେତେ ମାତ୍ରାରେ ଘୃଣା କରନ୍ତି। ଗୋଟିଏ ପକ୍ଷରେ ଗଣମାଧ୍ୟମରେ ବାଇଟ୍ ଦେଇଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକଦମ ସବୁକିଛି ଠିକ୍ ଥିଲା, ଆମ ଭିତରେ ସମ୍ପର୍କ ବହୁତ ଭଲ ଥିଲା। ଅପରପକ୍ଷରେ ଏ ଚିଠିରେ ଲେଖା ହେଇଛି ଯେ ମୁଁ ତାଙ୍କୁ ଜୀବନର ସବୁଠୁ ଘୃଣା କରେ, ଏତେ ଘୃଣା କରେ ଯେ ତାଙ୍କ ନାଁ ସହିତ ମୋ ନାଁ ଯୋଡ଼ିବା ପାଇଁ ମଧ୍ୟ ମୋତେ ଲାଜ ଲାଗେ, ମୋତେ ଖରାପ ଲାଗେ। ଇଏ ହେଉଛି ଚିଠିର ରହସ୍ୟ ଏବଂ ଚିଠିରେ ଇଂଲିଶରେ ଆଇ ହେଟ୍ ଦିସ୍ ମ୍ୟାନ୍ ବୋଲି ସ୍ପଷ୍ଟ ଭାବରେ ଲେଖାଯାଇଛି, ମାନେ ମୁଁ ଏ ମଣିଷକୁ ସବୁଠୁ ଅଧିକ ଘୃଣା କରେ। ଏହାପରେ ଆପଣ କୁହନ୍ତୁ ଯେ ସ୍ୱାମୀ ସ୍ତ୍ରୀ ଭିତରେ ସବୁ ଠିକ୍ ଥିଲା ବୋଲି କୁହାଯାଇପାରିବ କି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିଏଫ୍ଓଙ୍କ ସମ୍ପୃକ୍ତି। ଡେ ୱାନ୍ରୁ ସାମ୍ନାକୁ ଆସିଛି, ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହୋଇଛି ସେତେବେଳେ ହିଁ ତାଙ୍କ ବାପା ସ୍ପଷ୍ଟ ଭାବରେ କହିଛନ୍ତି, ସୌମ୍ୟଙ୍କ ବାପା ସ୍ପଷ୍ଟ ଭାବରେ କହିଛନ୍ତି ଏଥିରେ ଡିଏଫ୍ଓଙ୍କ ସମ୍ପୃକ୍ତି ଅଛି, ଏଥିରେ ବହୁଙ୍କ ସମ୍ପୃକ୍ତି ଅଛି। କିନ୍ତୁ ଡିଏଫ୍ଓଙ୍କୁ ଏବେ ପର୍ଯ୍ୟନ୍ତ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଇନାହିଁ, ଥରୁଟିଏ ହେଲେ ପଚରାଉଚରା କରାଯାଇନାହିଁ, ଏତେ ପରିମାଣର ସମୟ କାହିଁକି ଦିଆଯାଇଛି? ଯେତେବେଳେ ସୌମ୍ୟଙ୍କ ପରିବାରକୁ ଯାଇକି ପୋଲିସ ପଚରାଉଚରା କରୁଛି, ବିଦ୍ୟାଭାରତୀଙ୍କ ପରିବାରକୁ ଯାଇଛି ପଚରାଉଚରା କରୁଛି, କିନ୍ତୁ ଡିଏଫ୍ଓଙ୍କ ପାଖକୁ ଏବେ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାହିଁ କାହିଁକି? ଏ ପ୍ରଶ୍ନ ପୁରା ଓଡ଼ିଶାବାସୀ ପଚାରୁଛନ୍ତି। ବର୍ତ୍ତମାନ ନଜର ପକାଇବା କିଛି ପ୍ରତିକ୍ରିୟା ଉପରେ। ତାଙ୍କର ମୋର ରିଲେସନ ବହୁତ ଭଲ ଥିଲା, କ'ଣ ପାଇଁ ଏତେ ମିଛ କହୁଛନ୍ତି ଶ୍ୱଶୁର ଘର ଲୋକ ମୁଁ ଜାଣିନି, କିନ୍ତୁ ପ୍ରତିଦିନ ମୁଁ ମାଆଙ୍କ ସହିତ କଥା ହୁଏ ଆଉ ସେ ପ୍ରତିଟି କଥାରେ ମୋତେ କହିଛନ୍ତି ମୁଁ ଯେମିତି ଚାହୁଁଥିଲି ସେମିତି ବହୁ ମିଳିଛି। ଏବେ ପ୍ରତ୍ୟେକ କଥାରେ ମନରେ ମିଛ କଥା କହୁଛନ୍ତି, ମୋର ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ବାହାଘର ପରଠୁ ସେ ନିଜେ କହିଛନ୍ତି ବାହାଘର ପରଠୁ 3 ମାସ ବହୁତ ଭଲରେ ଚାଲିଥିଲା। ଭୁବନେଶ୍ୱର ଆସିଗଲା ପରେ କିଛି ଗୋଟେ ଅସୁବିଧା ହେଇଥିଲା, ଯେଉଁଟାକି ମୁଁ ଥରେ ଦେଖିଦେଲି, ପାଖରେ ବସିଥିଲେ ସେ, ମୋର ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଲା, ତ ସେ ଫୋନ୍ଟା ଉଠାଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ, ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ଇଏ ଆପଣ ଦେଖୁଥିଲେ ବିଦ୍ୟାଭାରତୀଙ୍କର ବାଇଟ୍ ରହିଛି। ବର୍ତ୍ତମାନ ସୌମ୍ୟଙ୍କର ବାପା କ'ଣ ଅଭିଯୋଗ ଆଣିଥିଲେ, ମାନେ ବିଦ୍ୟାଭାରତୀଙ୍କ ଶ୍ୱଶୁର କ'ଣ ଅଭିଯୋଗ ଆଣିଥିଲେ ତା ଉପରେ ନଜର ପକାନ୍ତୁ। ବହୁ ବୋଲି ସବୁବେଳେ ମୋତେ କୁହନ୍ତି, ଏବେ କ'ଣ ପାଇଁ ସବୁ କଥାରେ ଏତେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତ କଥା ମିଛ। ଥରେ ମୁଁ ଏମିତି ତାଙ୍କ ଫୋନ୍ କଲ୍ରେ ଆସିବାର ଦେଖିଦେଲି, ଗୋଟେ ଅନ୍ୟ ନମ୍ବରରୁ ସାଙ୍ଗରେ ଥିଲୁ, ତା'ପରେ ତାଙ୍କୁ କଲ୍ କରିବା ପାଇଁ ଆଉ ଥରେ କହିଲି, ତ ସେ ଟିକେ ନର୍ଭସ୍ ହେଇଗଲେ ସେ ଟାଇମ୍ରେ, ତା'ପରେ କହିଲେ ଚାଲ ଟିକେ ବାହାରେ ବୁଲି ଆସିବା, ମୁଁ କହିଲି ଠିକ୍ ଅଛି ବୁଲିବା ପାଇଁ ଯିବା, କିନ୍ତୁ ଆଉ ଟିକେ ପରେ। ତା'ପରେ କଲ୍ରେ ଆଉ କାହା ଅନ୍ୟ ଲୋକଙ୍କ ସ୍ୱର ଶୁଣିଥିଲି, ତ ସେଥିପାଇଁ ଟିକେ ମନ ଦୁଃଖ ହେଇଥିଲା, ଏଇଟା ସେଇ ପରିସ୍ଥିତିର। ସେ ଚିଠିଟା ବି ସେଇ ସମୟରେ, ସେଇଟା ନିଜର ମନର ଦୁଃଖ, ନିଜର ମନ ଭିତରେ ଆସିଥିବା ଯାହା ବି କିଛି ଏମିତି ସବୁ ଲେଖିଛି, ସେଗୁଡ଼ାର କିଛି ମୂଲ୍ୟ ନାହିଁ। ଆଉ ଗୋଟେ କଥା ଲେଖିଥିଲେ, ସେ ଯୋଉ ଆଇ ଲଭ୍ ୟୁ ବୋଲି ସେ ଲେଖିଥିଲେ, ଆପଣ ତା ଉପରେ ମଧ୍ୟ ଆପତ୍ତି ଉଠାଇଥିଲେ, ସେଟା କ'ଣ? ନାଇଁ, ମୁଁ ତାଙ୍କ ଆଇ ଲଭ୍ ୟୁ ଉପରେ କେବେ ଆପତ୍ତି ଉଠାଇନି। ଗୋଟେ ପଟେ କହୁଛନ୍ତି ସ୍ୱାମୀଙ୍କ ଆଇ ଲଭ୍ ୟୁରେ ମୁଁ କେବେ ଆପତ୍ତି କରିନାହିଁ, ଅପରପକ୍ଷରେ ବିଦ୍ୟାଭାରତୀଙ୍କ କହିବା କଥା ସେ ଚିଠି ମୁଁ ଲେଖିଥିଲି ଏବଂ ଏକ ଭାବ ବିଭଳ ହୋଇ ଏକ ମାନସିକ ଅବସ୍ଥା ଥିବା ମୁହୂର୍ତ୍ତରେ ସେ ଚିଠି ମୁଁ ଲେଖିଥିଲି। ଏ ବାବଦରେ ଅଧିକ ଆଲୋଚନା କରିବା ବରିଷ୍ଠ ଆଡଭୋକେଟ୍ ମାନସ ଚାନ୍ଦ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଚିଠିରେ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, କେମିତି ଆଉ ଦିନ 3ଟା କଟିବ, ମାନେ 3 ଦିନ ପରେ ଏମିତି କ'ଣ ହୋଇଥାନ୍ତା? ଏ ପ୍ରଶ୍ନ ସାଧାରଣରେ ମନକୁ ଆସୁଛି, କେମିତି ଆଉ ଦିନ 3ଟା କଟିଯିବ? ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣ ଶୁଣିପାରୁଛନ୍ତି ମୋତେ?
ଆଜ୍ଞା ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେଉଁ ଚିଠି ଅଡିଓ ଯେଉଁ ଚିଠିର ଭାଇରାଲ ହେଉଛି, ଯେଉଁ ଅଡିଓ ଭାଇରାଲ ହେଉଛି ତାହା ସ୍ପଷ୍ଟ କରୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଆଦୌ ଭଲ ନଥିଲା, ଏବଂ ଚିଠିରେ ବିଦ୍ୟାଭାରତୀ ଗୋଟିଏ ଲାଇନ୍ ଲେଖିଛନ୍ତି, ଆଉ ତିନିଟା ଦିନ କେମିତି କଟିଯିବ, ମାନେ ତିନି ଦିନ ପରେ ଏମିତି କ'ଣ ହେଇଥାନ୍ତା, ସନ୍ଦେହ ତ ସେଉଠୁ ଆସୁଛି ନା। ଦେଖନ୍ତୁ, ନିଶ୍ଚିତ ଭାବରେ ଯେକୌଣସି ଗୋଟେ କ୍ରାଇମ୍ ହୁଏ ଗୋଟେ ମୋଟିଭ୍ ଥାଏ, ଏବଂ ଏଇ ଯେଉଁ ମୋଟିଭ୍ରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ବିଦ୍ୟାଭାରତୀଙ୍କ କଥା ଯଦି ଦେଖାଯିବ ସ୍ତ୍ରୀଙ୍କ କଥା ଅନୁସାରେ, ସ୍ୱାମୀ କୌଣସି ପରପ୍ରିୟା ପ୍ରୀତିରେ ଲିପ୍ତ ଥିଲେ, ଏବଂ ସ୍ୱାମୀଙ୍କ କହିବା ଅନୁସାରେ ବା ତାଙ୍କ ପରିବାରବର୍ଗ ସ୍ୱାମୀଙ୍କ ତ ନୁହେଁ, ସ୍ୱାମୀଙ୍କର ଯେଉଁ ପରିବାରବର୍ଗଙ୍କ କହିବା ଅନୁସାରେ ବା ଶାଶୁ ଶ୍ୱଶୁର ବିଦ୍ୟାଭାରତୀଙ୍କର କହିବା ଅନୁସାରେ ସିଏ ଲିପ୍ତ ଥିଲେ, ମାନେ ବିଦ୍ୟାଭାରତୀ ଲିପ୍ତ ଥିଲେ। କିନ୍ତୁ ଏତେ ଏତେ ସମୟ ଲାଗିବାର କୌଣସି କାରଣ ନାହିଁ। ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା ବି ହେଇଛି ନା କାହିଁକି, ବିଦ୍ୟାର୍ଥୀ ବି କହୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ପାଖରେ ଗୋଟେ ଅନ୍ନୋନ୍ କଲ୍ ଆସିଥିଲା, ତାପରେ ତାଙ୍କ ସ୍ୱାମୀ ବିବ୍ରତ ହୋଇପଡ଼ିଥିଲେ, ବା ତାଙ୍କ ଶ୍ୱଶୁର ଘର କହୁଛନ୍ତି ଯେ ବିଦ୍ୟାର୍ଥୀ ଯେତେବେଳେ ଏଇ ଯେଉଁ ସମ୍ପର୍କ ଥିଲା, ଆଜିର ଯୁଗରେ ଗୋଟେ ମୋବାଇଲ ଫୋନ୍ ରହୁଛି, ନେଟୱାର୍କ ରହୁଛି, ସେ ନେଟୱାର୍କଟାକୁ ମାନେ ଆପଣ ଯଦି ପୋଲିସ ରିକ୍ୱେସନ୍ କରିବ, ଲୋକାଲ ଯିଏ ଥିବ, ଯେକୌଣସି ମୋବାଇଲ କମ୍ପାନୀ ଦେଲେ ମ୍ୟାକ୍ସିମମ୍ ଦୁଇ ତିନି ଘଣ୍ଟା ଭିତରେ ଜଣାପଡ଼ୁଛି କାହା କାହା ପାଖକୁ ଫୋନ୍ କରୁଥିଲା, କେତେ ଫୋନ୍ କରୁଥିଲା, ଏବଂ ସେ ଫୋନ୍ର ବେସ୍ ଆଧାରରେ କାହାକୁ କରୁଥିଲା, କେଉଁ ସମୟରେ କରୁଥିଲା। ଧର ଜଣେ ସ୍ତ୍ରୀ ଲୋକ, ବିବାହିତ ସ୍ତ୍ରୀ ଲୋକ ରାତି ଅଧରେ ଫୋନ୍ କରୁଛି ଜଣେ ପୁରୁଷଙ୍କୁ, ସେ ଦୁଇ ପୁଅଙ୍କୁ ବି କରୁଥାଉଥିଲା କାହିଁକି, ଜଣାପଡ଼ୁଛି କାହିଁକି କରିଥିବ, ବା ଯଦି ସ୍ୱାମୀଙ୍କ ପାଖକୁ ଫୋନ୍ ଆସିଥିଲା। ତେଣୁ ମାନେ ଏଇଟା ଆଜିର ଯୁଗରେ ଏଇ ଯେଉଁ ସମୟ ସାପକ୍ଷ ଆଦୌ ନୁହେଁ, କାରଣ ଏଇଟା ଡକ୍ୟୁମେଣ୍ଟ ଏଭିଡେନ୍ସ, ସେଥିରେ କିଏ ମନା କରିପାରିବ ଯେ ଫୋନ୍ ଆସିଥିଲା ବା ଫୋନ୍ ନ ଆସିନଥିଲା, ମୋବାଇଲ ଚେକ୍ କଲେ ସଙ୍ଗେ ସଙ୍ଗେ ଜଣାପଡ଼ିଯିବ। ତା ଛଡ଼ା ବର୍ତ୍ତମାନ ଯେଉଁ ସ୍ଥିତିରେ ବର୍ତ୍ତମାନ ଆଡ଼ଭୋକେଟ୍ ମାନସ ଚାନ୍ଦଙ୍କ ସହିତ ପୁଣି ଥରେ ଯୋଡ଼ି ହେବା ପାଇଁ ଆମେ ଚେଷ୍ଟା କରୁଛୁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମର ରିପୋର୍ଟର ଜିତେନ୍ଦ୍ର ଗଜପତିରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଗୋଟିଏ ପ୍ରଶ୍ନ ସାଧାରଣତଃ ମନକୁ ଆସୁଛି ଯେ ପାରଳାଖେମୁଣ୍ଡି ପୋଲିସ ଏବେ ପର୍ଯ୍ୟନ୍ତ କ'ଣ କୌଣସି କ୍ଷୀୟ ପାଇପାରିଲା ନାହିଁ, ଏବେ ପର୍ଯ୍ୟନ୍ତ ଘଟଣାକୁ 8 ଦିନ ବିତିଲାଣି, ଡିଏଫ୍ଓଙ୍କୁ କାହିଁକି ପଚରାଉଚରା କରାଯାଇ ନାହିଁ? ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଯଦି କହିବା ଗୋଟିଏ କଥା, ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯେଉଁ ହତ୍ୟା ନା ଆତ୍ମହତ୍ୟା ନା, ଏହା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ସାଧାରଣରେ। ଯଦି କହିବା ଗତକାଲି ମଧ୍ୟ ପାରଳାଖେମୁଣ୍ଡି ପୋଲିସ ଯେ ଆୟ ଅଛନ୍ତି ବିବେକାନନ୍ଦ ସ୍ୱାଇଁ, ସେ ତାଙ୍କ ଘର, ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀଙ୍କ ଘର ଏବଂ ସୌମ୍ୟରଞ୍ଜନଙ୍କ ଘରକୁ ଯାଇଥିଲେ, ପଚରା ଉଚରା କରିଥିଲେ। ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ମଧ୍ୟ ପାରଳାଖେମୁଣ୍ଡି ପହଞ୍ଚିଛନ୍ତି। ଆଜି ବର୍ତ୍ତମାନ ଆମେ ଆରକ୍ଷୀ ଅଧିକ୍ଷକ ପାଖରେ ଅଫିସରେ ଅଛୁ, କ୍ରାଇମବ୍ରାଞ୍ଚର 4 ଜଣିଆ ଯେଉଁ ଟିମ୍ ଅଛନ୍ତି ଅଧିକ ଆଲୋଚନା ମଧ୍ୟ କରୁଛନ୍ତି, ସାଥିରେ ଅଛନ୍ତି SDPO ଏବଂ ଏଡିସନାଲ SP ମଧ୍ୟ ଅଛନ୍ତି, ଯାହା ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ଆଜି ପ୍ରଥମ ଡେ 1ରେ ପ୍ରଥମ ଦିନରେ SPଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଅଧିକ ତଦନ୍ତ ମଧ୍ୟ କରିବେ, ପୋଲିସକୁ ସହଯୋଗ କରିବେ, ଯାହା ସୂଚନା ଦେଉଥିଲେ। ଜିତେନ୍ଦ୍ର, ଗୋଟିଏ କଥା କୁହନ୍ତୁ, ସୂଚନା ସବୁ ରହୁଛି, ଟିମ୍ ରହିଛନ୍ତି, ଅଧିକାରୀ ଅଛନ୍ତି, ଟିମ୍ ଗଠନ କରାଯାଇଛି, ସିମୁଳିଆ ଯାଉଛନ୍ତି, ଏପଟେ ଉଦଳା ଯାଉଛନ୍ତି, କିନ୍ତୁ DFOଙ୍କ କାର୍ଯ୍ୟାଳୟକୁ କାହିଁକି ଯାଇନାହାନ୍ତି, DFOଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରିନାହାନ୍ତି? ଡେ 1ରୁ DFOଙ୍କ ନାଁ ସାମ୍ନାକୁ ଆସିଛି, ଯଦି ସୌମ୍ୟଙ୍କ ପରିବାରକୁ ଯାଉଛନ୍ତି ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି, ଯଦି ବିଦ୍ୟାଭାରତୀଙ୍କ ପରିବାରକୁ ଯାଉଛନ୍ତି ଘଣ୍ଟା ଘଣ୍ଟା ଜେରା କରୁଛନ୍ତି, DFOଙ୍କ ପାଖକୁ କାହିଁକି ଯାଉନାହାନ୍ତି? ନିଶ୍ଚିତ ସ୍ମୃତି ଲଗ୍ନା, ଆମେ ଗତକାଲି ମଧ୍ୟ DFOଙ୍କ କାର୍ଯ୍ୟାଳୟ ପରିସରକୁ ଯାଇଥିଲୁ, ଘଣ୍ଟା ଘଣ୍ଟା ଅପେକ୍ଷା ମଧ୍ୟ କରୁଥିଲୁ, DFO ଅଛନ୍ତି ନା ନାହାନ୍ତି, ତାଙ୍କ ଯେଉଁମାନେ ସହଯୋଗୀ ଅଛନ୍ତି, ସହକର୍ମୀ ମଧ୍ୟ ଅଛନ୍ତି DFO କାର୍ଯ୍ୟାଳୟରେ, ବହୁତ ଜଣ ମଧ୍ୟ କାମ କରନ୍ତି, ସେମାନଙ୍କ ସହିତ ମଧ୍ୟ ପଚାରି ବୁଝିଥିଲୁ। DFOଙ୍କୁ ଗତ 6ରୁ 7 ଦିନ ହେଲା କେହି ମଧ୍ୟ ଷ୍ଟାଫ୍ ଦେଖିନାହାନ୍ତି କି DFO ମଧ୍ୟ ଅଫିସକୁ ଆସୁନାହାନ୍ତି ସ୍ମୃତି ଲଗ୍ନା। ଅପରପକ୍ଷରେ ପୋଲିସ ମଧ୍ୟ ଯାଉଛି କ'ଣ କରୁଛି କ'ଣ, ତାହା ଗୋଟେ ସାଧାରଣ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଜିତେନ୍ଦ୍ର, ଏ ରାଜ୍ୟରେ ଅନେକ ନଜିର ଅଛି, ଯେଉଁଠି ବଡ଼ ବଡ଼ କ୍ଷମତାରେ ଥିବା, ବଡ଼ ବଡ଼ ପଦବୀରେ ଥିବା ଅଧିକାରୀ ଆଦୌ ତଦନ୍ତ ପରିସରଭୁକ୍ତ ହୁଅନ୍ତି ନାହିଁ, ଇଏ ନୂଆ ଘଟଣା ନୁହଁ, ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ଯାହାକୁ ନେଇକି ରାଜ୍ୟରେ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚା ଚାଲିଛି, ଯେଉଁ ପରିବାର ତା ପୁଅକୁ ହରାଇଛି ଏବଂ ତାର ବାପା, ଭାଇ, ତାର ମାମୁଁ, ତାର ମା ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ ଘଣ୍ଟା ଘଣ୍ଟା ପ୍ରତିକ୍ରିୟା ରଖୁଛନ୍ତି, ଏ ସମୟରେ ଯେତେବେଳେ ଧୈର୍ଯ୍ୟହରା ହୋଇଛନ୍ତି ପୁଅକୁ ହରାଇ, ସେତେବେଳେ ମଧ୍ୟ ପ୍ରତିକ୍ରିୟା ଏଥିପାଇଁ ରଖୁଛନ୍ତି ଯେ ତାଙ୍କ ପରିବାରକୁ ନ୍ୟାୟ ମିଳିବ। ଯଦି ସେମାନେ ସିଧାସଳଖ ଜଣକ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସିଧାସଳଖ ଜଣକୁ ଅଭିଯୋଗ କରୁଛନ୍ତି, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ? ଏ ବାବଦରେ ପୋଲିସ ଅଧିକାରୀ କ'ଣ ପ୍ରତିକ୍ରିୟା ଦିଅନ୍ତି? ଏ ବାବଦରେ ଯେଉଁ ଟିମ୍ ଗଠନ କରାଯାଇଛି ସେମାନେ କ'ଣ ପ୍ରତିକ୍ରିୟା ରଖନ୍ତି?
ସ୍ମୃତି ଲଗ୍ନା ଏ ବିଷୟରେ ନେଇ ଗତକାଲି ଆମେ ଜିଲ୍ଲା ଏସ୍ପି ଯିଏ ଅଛନ୍ତି ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ଏହା ଏସ୍ପିଙ୍କ ଯେଉଁ କହିବା ଅନୁଯାୟୀ ଗୋଟିଏ ପରେ ଗୋଟିଏ ଷ୍ଟେପ୍ କିପରି ତଦନ୍ତ କରାଯିବ ଏବଂ ସମ୍ପୂର୍ଣ୍ଣ ଗୋଟିଏ ଦିଗ ଦେଇ ତଦନ୍ତ କରାଯିବ, ପୁଙ୍ଖାନୁପୁଙ୍ଖନ ଭାବରେ ତଦନ୍ତ କରାଯିବ ଏବଂ ପ୍ରଥମେ ସେ ଘର ସର୍ଚ୍ଚ କରିଥିଲେ, ତାପରେ ତପନ କୁମାର ପଟ୍ଟନାୟକ ଯେଉଁ ଏସ୍ପି ଅଛନ୍ତି ସେ ସମୀର ରଞ୍ଜନ ମହାପାତ୍ରଙ୍କ ସରକାରୀ ବାସଭବନକୁ ଯାଇ ମଧ୍ୟ ତଦନ୍ତ ମଧ୍ୟ କରିଥିଲେ ସେଠାରେ, ଏବଂ ଗତକାଲି ମଧ୍ୟ ବିବେକାନନ୍ଦ ସ୍ୱାଇଁ ଯେଉଁ ଯିଏ ଆୟ ଅଛନ୍ତି ଏହି କେସ୍ର, ସମୀର ରଞ୍ଜନ ମହାପାତ୍ରଙ୍କ ଯେଉଁ କେସ୍ର ଆୟ ଅଛନ୍ତି ସେ ମଧ୍ୟ ଯାଇ ଗତକାଲି ମଧ୍ୟ ସେ ପରିବାରବର୍ଗଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ସେମାନେ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ଅନ୍ୟପକ୍ଷରେ ଯଦି କହିବା ଡିଏଫ୍ଓ କାର୍ଯ୍ୟାଳୟ ପରିସରରେ ଥିବା ଡିଏଫ୍ଓ ଅଛନ୍ତି ନା ନାହିଁ ଏହା ପ୍ରଶ୍ନ ସୃଷ୍ଟି କରିବା ସହ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଟିମ୍ ମଧ୍ୟ କରାଯାଇଛି। ଜିତେନ୍ଦ୍ର, ମୁଁ ଆସିଲି ଆପଣଙ୍କ ପାଖକୁ, ମାନସ ଚାନ୍ଦଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବରିଷ୍ଠ ଆଡଭୋକେଟ୍ ମାନସ ଚାନ୍ଦଙ୍କ ସହିତ ଲଗାତାର ଭାବରେ ଆମେ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ଚାନ୍ଦ, ଓଡ଼ିଶାରେ ଏମିତି କାହିଁକି ଦେଖିବାକୁ ମିଳେ ଯେଉଁ ଘଟଣା ଘଟିଲା? ଆପଣ ଆଦିତ୍ୟ ଦାସଙ୍କ କଥା, ମୃତ୍ୟୁ କଥା କୁହନ୍ତୁ, ଆପଣ ଝରାଫୁଲ କଥା କୁହନ୍ତୁ, ଆପଣ ଯେକୌଣସି କେସ୍ କଥା କୁହନ୍ତୁ, ଏତେ ସମୟ ସାପେକ୍ଷ କାହିଁକି? ଏବଂ ସିଧାସଳଖ ଭାବରେ ଯାହା ପୋଲିସ କରିବା କଥା ପ୍ରଥମରୁ, ଯେମିତିକି କୁହାଯାଉଛି ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଡେ ୱାନ୍ରୁ ସେମାନେ ସୌମ୍ୟଙ୍କ ପରିବାର ଲୋକ ସିଏମ୍ଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଛନ୍ତି, ଗ୍ରିଭେନ୍ସ ସେଲ୍ରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କାହିଁକି ଏବେ ପର୍ଯ୍ୟନ୍ତ ଡିଏଫ୍ଓଙ୍କ ପାଖରେ କେହି ପହଞ୍ଚୁନାହାନ୍ତି? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ ଯଦିଓ ନିୟମ କାନୁନ ଅନୁସାରେ ଗରିବ ଲୋକ ବା ଧନୀ ଲୋକ, ପ୍ରତିପତ୍ତିଶାଳୀ ଲୋକ ବା ପ୍ରତିପତ୍ତିବିହୀନ ଲୋକ, ବା ଗୋଟେ ଉଚ୍ଚ ପଦବୀବାଲା ବା ତଳ ପଦବୀବାଲା, ଯଦିଓ ନିୟମ ଅନୁସାରେ ସମସ୍ତେ ସମାନ, କିନ୍ତୁ ପ୍ରକୃତ ଦେଖାଯାଏନି ସମସ୍ତେ ସମାନ, ଯାହାର କି ଗୋଟେ ମାନେ ଉଦାହରଣ କିଛି ଦିନ ହେଲା ଚାଲି ଆସିଛି। ଏବଂ ପ୍ରତି କ୍ଷେତ୍ରରେ ଆପଣ ଦେଖନ୍ତୁ, ଯାହା ଆପଣ ଉଦାହରଣ ଦେଉଥିଲେ, ଯେତେବେଳେ ଗୋଟେ ସେନ୍ସେସନାଲ୍ କେସ୍ ଆସୁଛି, ପୋଲିସ ତାକୁ ଜାଣିଶୁଣିକି ଡିଲେ କରୁଛି, ଏବଂ ଡିଲେ କଲା କରିବା କ'ଣ ହୁଏ, ଯେକୌଣସି କେସ୍, ଯେକୌଣସି କ୍ରାଇମ୍ ଡିଟେକ୍ଟ କରିବା ପାଇଁ ଯେତେ ଶୀଘ୍ର କେସ୍ ଇନ୍ଭେଷ୍ଟିଗେସନ୍ ହେବ ଏବଂ ତା'ର ପ୍ରମାଣ ଯେତେ ଶୀଘ୍ର କଲେକ୍ଟ ହେବ, ଦୋଷୀକୁ ଦଣ୍ଡ ଦେବା ପାଇଁ ସୁବିଧା ହେବ। ଏବଂ ଯେକୌଣସି କ୍ଷେତ୍ରରେ ଯଦି ଡିଲେ କରିଦିଆଯିବ, ତାହେଲେ ଜାଣିଶୁଣିକି ପ୍ରମାଣଟା ନଷ୍ଟ ହୋଇଯିବ, ଏବଂ ପ୍ରମାଣଟାକୁ ଚପେଇ ଦେବା ପାଇଁ, ପ୍ରମାଣଟାକୁ ବିଭିନ୍ନ ଉପାୟରେ ତାକୁ ପ୍ରଭାବିତ କରିବା ପାଇଁ ନଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯାଉଛି ପ୍ରମାଣ ନଷ୍ଟ କରିବା ପାଇଁ। କେବେ ବାନ୍ଧିବ ଦୋଷୀଙ୍କୁ, କେବେ ପୋଲିସ ବାନ୍ଧିବ? ମୁଁ କହିବି ନିଶ୍ଚିତ ଭାବରେ ଦିଆଯାଉଛି। ତା କାରଣ ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଗୋଟେ ଜିନିଷ ସ୍ପଷ୍ଟ, ଆଜିର ଯୁଗରେ ଯେତେବେଳେ ମୋବାଇଲ ବ୍ୟବହାର କରୁଛି, ଆଗରୁ ନଥିଲା, ବର୍ତ୍ତମାନ ମୋବାଇଲ ବ୍ୟବହାର କଲା ଫଳରେ ଜଣାପଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ବିଦ୍ୟା ସିଂହ ଅଭିଯୋଗ ହେଉଛି ତାଙ୍କ ସ୍ୱାମୀ ଗୋଟେ ପରକ୍ରିୟା ପିତୃ ନିଯୁକ୍ତ ଥିଲେ, ଲିପ୍ତ ଥିଲେ, ଏବଂ ଅଦରୱାଇଜ୍ ଥିଲେ। ଯଦି ଏହା ସତ ବା ମିଛ, କେବଳ ମୋବାଇଲ ଫୋନଟାକୁ ଯଦି ଟ୍ରାକିଂ କରିଦିଆଯିବ, ମୋବାଇଲ ଫୋନର ଗୋଟେ କଲ୍ ରେକର୍ଡ ଡିଟେଲ୍ସ ଅଣାଯିବ, ଯେଉଁଟାକି ମାତ୍ର ଘଣ୍ଟେ ଦୁଇ ଘଣ୍ଟା ଭିତରେ ନେଟୱାର୍କ ପ୍ରୋଭାଇଡର ଯେଉଁଟା କରୁଛନ୍ତି ସେଇ ନେଟୱାର୍କ ପ୍ରୋଭାଇଡରଠୁ ଅଣାଯିବ, ସେଥିରୁ ଜଣାପଡ଼ିବ କିଏ ଫୋନ୍ କରୁଛି। ସପୋଜ୍ ରାତି ଅଧରେ ବିଦ୍ୟା ସିଂ କାହାକୁ ଫୋନ୍ କରୁଛନ୍ତି, ବା ତାଙ୍କୁ ରାତି ଅଧରେ ତାଙ୍କ ସ୍ୱାମୀଙ୍କ ପାଖକୁ ଫୋନ୍ ଆସୁଛି, ବା ଗୋଟିଏ ଫୋନ୍ ବାରମ୍ବାର ଆସୁଛି ଯାହାକି ଗୋଟେ ମହିଳାଙ୍କର ବା ପୁରୁଷଙ୍କର, ଏଥିରୁ ଜଣାପଡ଼ିବ ଯେ କିଏ କାହା ସାଙ୍ଗେ ଥିଲା। ଯଦି ସେଥିରୁ ଜଣାପଡ଼ିବ ଡିଏଫ୍ଓଙ୍କର ବିଦ୍ୟା ସିଂଙ୍କ ପାଖରେ ଫୋନ୍ ଆସୁଥିଲା, ତାହେଲେ କ୍ଲିୟର କେସ୍ ଅଛି, ଭାବିବାର କ'ଣ ଅଛି? ତାପରେ ପୋଲିସ କଲ୍ ରେକର୍ଡରେ, କଲ୍ ଡିଟେଲରେ ଯାଞ୍ଚ କରିବ କିଏ କାହାକୁ କେତେ ଥର ଫୋନ୍ କରିଛି, କାହାର ପରକୀୟା ସମ୍ପର୍କ ଥିଲା, ସିଏ ତ ଗୋଟିଏ ଦିଗ। କିନ୍ତୁ ଯେତେବେଳେ ଡିଏଫ୍ଓଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, ଯେତେବେଳେ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି, ଏବେ ଯାଏଁ ଡିଏଫ୍ଓଙ୍କୁ ଥରୁଟିଏ ପଚରାଉଚରା କରାଗଲା ନାହିଁ। ଗଣମାଧ୍ୟମରେ ବାରମ୍ବାର ଚାପ ପଡ଼ିବ, ଖବର ପ୍ରସାରଣ ହେବ, ତାପରେ ଡିଏଫ୍ଓଙ୍କ ପାଖରେ ପୋଲିସ ପହଞ୍ଚିବ, କିନ୍ତୁ ସେତେବେଳକୁ ପର୍ଯ୍ୟାପ୍ତ ସମୟ ଅଛି ଡିଏଫ୍ଓଙ୍କୁ। ଯଦି ସିଏ ଭୁଲ କରିଥାନ୍ତି, ସେ ତ ପ୍ରମାଣ ନଷ୍ଟ କରିବେ, ତାଙ୍କ ପାଖରେ 8 ଦିନ ସମୟ ରହିଲାଣି। ନିଶ୍ଚିତ ଭାବରେ ଏହାଦ୍ୱାରା କ'ଣ ହେଉଛି ନା, ତାକୁ ଗୋଟେ ସୁଯୋଗ ଦିଆଯାଉଛି ଯେ ତାକୁ ପ୍ରମାଣଟାକୁ ଦୂରେ ଆଞ୍ଚ ଆଣିବା ପାଇଁ, ବା ପ୍ରମାଣଟାକୁ ହେରଫେର କରିବା ପାଇଁ। ଏବଂ ଏହାଦ୍ୱାରା କ'ଣ, ଯେଉଁ ପୋଲିସଟା ଯେଉଁ କରିବ 8 ଦିନ ବା 10 ଦିନ ବା 15 ଦିନ ବା ମାସେ ଯେଉଁ ସମୟ ଦିଆଗଲା, ତା ଫଳରେ ବହୁତ ଗୁଡ଼ିଏ ଏଭିଡେନ୍ସ ନଷ୍ଟ ହୋଇଯିବ। ସପୋଜ୍ ସେଇ ଯେଉଁ ତାଙ୍କର ଯେଉଁ ରାତି ଅଧରେ ସେଇ ସ୍ପଟରେ ଧର ସେ ଆସିଥିଲେ ବା ଦୁଇ ଜଣ ମିଶିକି ନିଆଁ ଲଗାଇଥିଲେ, ଯଦି କରିଥାନ୍ତି, ବା ଅନ୍ୟ କୌଣସି ସହର ସମ୍ପୃକ୍ତି ଅଛି, ତାଦ୍ୱାରା ଧୀରେ ଧୀରେ ନଷ୍ଟ ହୋଇଯାଉଛି। ଏବଂ ବର୍ତ୍ତମାନ ଗୋଟିଏ ଲୋକ ଯଦି ସେ ଘର ପାଖର ଲୋକ ଥିବ, ଯିଏକି ଦେଖିଲା ଯେ ଗୋଟେ ଗାଡ଼ି ପଳାଇଯାଉଛି ଯେତେଥିରେ ସେ ଡିଏଫ୍ଓ ଥିଲେ, ବା ରାତି ଅଧରେ ଅନ୍ୟ କିଛି ଲୋକ ଥିଲେ, ଏମାନଙ୍କୁ ତୁରନ୍ତ ଇନ୍ଭେଷ୍ଟିଗେସନ୍ କରାଯାଆନ୍ତା, ତୁରନ୍ତ ଜଣାପଡ଼ନ୍ତା ବା ସେ କ୍ରାଇମ୍ ସ୍ପଟରେ କିଏ କିଏ ଥିଲେ, ବା ମୋବାଇଲ ନେଟୱାର୍କକୁ ଜଣାପଡ଼ିବା କାହାକୁ ଲୁଚେଇବା ପାଇଁ ନୁହଁ, କିଛି ଛପେଇବା ପାଇଁ ନୁହଁ, ଗୋଟିଏ ପରିବାରକୁ ନ୍ୟାୟ ଦେବା ପାଇଁ ଅନୁସନ୍ଧାନ ତଦନ୍ତ ଏକଦମ ଠିକ୍ ହିସାବରେ ଯିବା ଦରକାର। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ
ଆମ ରିପୋର୍ଟର ସଞ୍ଜୟ ମହାଳିକ ଉଦଳାରୁ ଅଛନ୍ତି ବର୍ତ୍ତମାନ ସମୟରେ ମୋ ସହିତ। ସଞ୍ଜୟ, ଯେଭଳି ଭାବରେ ଆପଣ ଜାଣିଛନ୍ତି ରହସ୍ୟ ବଢ଼ୁଛି, ଅନେକ ପ୍ରମାଣ ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା ଲାଗିସାରିଲାଣି। ପୋଲିସ ଅନ୍ତତଃ କିଛି ତ ଜାଣୁଥିବ ଯେ କିଏ ଭୁଲ କରିଛି କିଏ କରିନାହିଁ, କିନ୍ତୁ ଡିଏଫ୍ଓଙ୍କୁ ଏବେ ଯାଏଁ ଥରୁଟିଏ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ଏବଂ କେବେ ଦୋଷୀଙ୍କୁ ବନ୍ଧା ହେବ ଓଡ଼ିଶା ଲୋକ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ ସ୍ମୃତିଲଗ୍ନା, ସାରା ଓଡ଼ିଶାର ଜନସାଧାରଣଙ୍କ ନଜର ରହିଛି ବର୍ତ୍ତମାନ ଏହି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ। ତେବେ ଦେଖନ୍ତୁ, ବାରମ୍ବାର ଏହି ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ଏ ଯେହେତୁ ଏ ଗୋଟିଏ ଘଟଣାଟି ଅତି ସମ୍ବେଦନଶୀଳ ଘଟଣାଟି ରହିଛି, ତେବେ ପୋଲିସ କେଉଁଠି ନା କେଉଁଠି ତା କାର୍ଯ୍ୟରୁ ନିହାତି ଭାବରେ ଅବହେଳା କରୁଥିବାର ଯାହା ଅଭିଯୋଗ ଆଣିଛନ୍ତି ସୌମ୍ୟରଞ୍ଜନ ମହାପାତ୍ରଙ୍କ ତାଙ୍କ ପରିବାର ଲୋକେ। ତେବେ ଦେଖନ୍ତୁ, ପ୍ରଥମ ଦିନରୁ ଯେଉଁ ଦିନ ପାଖରୁ ଆରମ୍ଭ ହେଲା ଏହି ଘଟଣାଟି ଆରମ୍ଭ ହେଲା, ଖବର ଗଣମାଧ୍ୟମରେ ପ୍ରକାଶ ହେଲା, ସେହି ଦିନ ପାଖରୁ ହିଁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ତାଙ୍କ ବାପା ଏବଂ ତାଙ୍କ ମାମୁଁ ପ୍ରଥମ ଅଭିଯୋଗ ଆଣିଥିଲେ ଯେ ଡିଏଫ୍ଓଙ୍କର କୌଣସି ପ୍ରକାର ସାମଞ୍ଜସ୍ୟ ରହିଛି ଏ ଘଟଣା ସହିତ ଏବଂ ତାଙ୍କର ଅନୈତିକ ସମ୍ପର୍କ ରହିଛି ବିଦ୍ୟାଭାରତୀଙ୍କ ସହ, ଯେଉଁଥିପାଇଁ ଏ ଘଟଣାରେ ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟିଥିଲା। ତେବେ ଏ ଘଟଣାକୁ ସେମାନେ ବାରମ୍ବାର ଗଣମାଧ୍ୟମ ସାମ୍ନାରେ କହୁଥିବା ବେଳେ, କିନ୍ତୁ ରାଜ୍ୟର ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ ବିଶେଷ କରିକି ଗଜପତି ଜିଲ୍ଲାର ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନେ ଡିଏଫ୍ଓଙ୍କୁ କୌଣସି ଭାବରେ ତଦନ୍ତ ପରିସରକୁ ବର୍ତ୍ତମାନ ସୁଦ୍ଧା ଆଣିନାହାନ୍ତି ଏବଂ ଯେତେବେଳେ ଆମେ ତାଙ୍କୁ ବାରମ୍ବାର ଏହି କଥା ପଚାରୁଛୁ, ଡିଏଫ୍ଓଙ୍କର ଆଉ ଦେଖା ମଧ୍ୟ ମିଳୁନାହିଁ। ଆପଣ କୁହନ୍ତୁ, ବିଦ୍ୟାଭାରତୀଙ୍କ ପରିବାର, ସୌମ୍ୟଙ୍କ ପରିବାର, ରୋଷେୟାଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଲାଣି। ଡିଏଫ୍ଓ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହୁଛି। ପୋଲିସ ବର୍ତ୍ତମାନ ସମୟରେ ତାଙ୍କୁ ଥରୁଟିଏ ହେଲେ ପଚରା ଉଚରା କରିନାହିଁ। ରାଜ୍ୟରେ ଏମିତି ଅନେକ ଘଟଣାର ନଜର ରହିଛି, ଯଦି ଆପଣ କ୍ଷମତା ସମ୍ପନ୍ନ, ଯଦି ଉଚ୍ଚ ପଦବୀରେ ଅଛନ୍ତି, ଆପଣଙ୍କ ପାଖରେ ପୋଲିସ ପହଞ୍ଚିବ ନାହିଁ। ଇଏ ଆଉ ଏକ ଉଦାହରଣ କି ପର୍ଯ୍ୟାପ୍ତ ସମୟ ଦିଆଯାଉଛି କି ପ୍ରମାଣ ନଷ୍ଟ କରନ୍ତୁ ଯଦି ଦୋଷ କରିଛନ୍ତି? ନିଶ୍ଚିତ ଭାବରେ ଇଏ ନିହାତି ଭାବରେ ରାଜ୍ୟର ପୋଲିସ ଯେଉଁ ରହିଛି, ପୋଲିସ ଅଧିକାରୀମାନେ ନିହାତି ଭାବରେ ଡିଏଫ୍ଓଙ୍କୁ ସିଧାସଳଖ ନହେଲେ ଅନ୍ୟ ପକ୍ଷରେ ମଧ୍ୟ ସହଯୋଗ କରୁଛନ୍ତି, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଯେବେ ଦିନ ଯେଉଁ ପ୍ରଥମ ଦିନ ପାଖରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଏବଂ ପୋଲିସ ଡିଜି ଏବଂ ପ୍ରଧାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବାରମ୍ବାର ସେମାନେ ଅଭିଯୋଗ କରିଆସୁଛନ୍ତି ଯେ ଡିଏଫ୍ଓକୁ ତଦନ୍ତ ପରିସରଭୁକ୍ତ କରାଯାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିଏଫ୍ଓକୁ କରାଯାଉନାହିଁ। କାରଣ ଏହା ପଛପଟରେ କୌଣସି ଏକ ବଡ଼ ଚାପ ରହିଥାଇପାରେ ଏବଂ କିଛି ପ୍ରକାର ପ୍ରେସର ରହିଥାଇପାରେ, ଯେଉଁଥିପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ। ଏବଂ ଏହା ଭିତରେ ମଧ୍ୟ ନିଶ୍ଚିତ ଭାବରେ ଯେଉଁ ତଥ୍ୟ କଥା କୁହନ୍ତି, ନିଶ୍ଚିତ ଭାବରେ ତଥ୍ୟ ନଷ୍ଟ କରିବାକୁ ସଫିସିଏଣ୍ଟ ପ୍ରମାଣ ଯେଉଁ ଖୋରାକ ଯୋଗାଉଛି ଏ ଯେଉଁ ପୋଲିସ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା। ତେବେ ନିହାତି ଭାବେ ଏଇ ଘଟଣା ବାବଦରେ ବାରମ୍ବାର ସୌମ୍ୟଙ୍କ ପରିବାର ଜଣାଇ ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଆଉ ଏବଂ ଅନ୍ୟ ପାଖରେ ଯଦି ଆମେ କହିବା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଦିଗରେ ପୋଲିସକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ତେବେ ନିହାତି ଭାବରେ ଏଠୁ ସ୍ପଷ୍ଟ ହେଉଛି ଯେ ପୋଲିସ ଏଠାରେ ନିଶ୍ଚିତ ଭାବରେ ବିଫଳ ହୋଇଛି ଏଇ ଯେଉଁ ଘଟଣାରେ ଏବଂ ନିଶ୍ଚିତ ଭାବରେ ଯେଉଁ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବାରେ ନିହାତି ତାର ତଦନ୍ତ କରିବ। ଏକଥା ଆମେ ସହଜରେ ଗ୍ରହଣ କରିପାରିଥାନ୍ତୁ ଯଦି ଏବେ ପର୍ଯ୍ୟନ୍ତ ଡିଏଫ୍ଓଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଆନ୍ତା। ପ୍ରତି ଘଟଣାରେ ପୋଲିସ ପ୍ରେସରରେ ରହୁଛି, କ୍ଷମତାଶାଳୀଙ୍କ ଚାପରେ ରହୁଛି, ଏକଥା ଦେଖିବାକୁ ମିଳେ, ଏବଂ ଏ ଘଟଣାରେ ବି ତାର ପୁନରାବୃତ୍ତି ହେଉନି ତ ଏ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ବରିଷ୍ଠ ଆଡଭୋକେଟ୍ ରହିଥିଲେ, ସଞ୍ଜୟ ମହାଳିକ ଆମର ରିପୋର୍ଟର ରହିଥିଲେ, ଜିତେନ୍ଦ୍ର ଆମର ରିପୋର୍ଟର ରହିଥିଲେ ଗଜପତିରୁ। ଲଗାତାର ଭାବରେ ଆମେ ଆଲୋଚନା କରୁଥିଲୁ ଏବଂ ଗୋଟିଏ ପ୍ରଶ୍ନ ଓଡ଼ିଶାର ସମସ୍ତଙ୍କ ମୁହଁରେ ବର୍ତ୍ତମାନ, ଦୋଷୀଙ୍କୁ କେବେ ବାନ୍ଧିବ ପୋଲିସ? କାରଣ ବର୍ତ୍ତମାନ 8 ଦିନ ବିତି ସାରିଛି, ଘଟଣା ଅଧିକ ରହସ୍ୟାବୃତ ହୋଇଛି, ଅନେକ ପ୍ରମାଣ ପୋଲିସ ହାତରେ ଲାଗିଛି, କିନ୍ତୁ କାହିଁକି ଡିଏଫ୍ଓଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ନାହିଁ, କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ଯଦି ସେ ଦୋଷ କରିଥିବେ, 8 ଦିନର ପର୍ଯ୍ୟାପ୍ତ ସମୟ ଭିତରେ ତାଙ୍କୁ ସୁଯୋଗ ଦିଆଯାଇଛି ପ୍ରମାଣ ନଷ୍ଟ କରିବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।